ଜନ ଅଡ଼ିଟ୍ର ଶହେ ଏକାବନତମ ଅଧ୍ୟାୟର ପ୍ରସାରଣ ସମୟରେ ଜନ ଅଡ଼ିଟ୍ର ଉପସ୍ଥାପିକା ସତରୂପା ସାମନ୍ତରାୟ ଏବଂ ତାଙ୍କର ପୁରା ଟିମ୍କୁ ଅଭିନନ୍ଦନ ଜଣାଉଛି ଗୋଟିଏ ଗଣମାଧ୍ୟମରେ ଶହେ ଏକାବନ ଅଧ୍ୟାୟ ଚାଲିବା ଇଏ ଗୋଟିଏ ସଫଳତା କିନ୍ତୁ ଜନ ଅଡ଼ିଟ୍ ଗୋଟିଏ ସାଧାରଣ କାର୍ଯ୍ୟକ୍ରମ ନୁହେଁ ଭୁବନେଶ୍ୱରରୁ ଜଣେ ସାମ୍ବାଦିକା ମଟରସାଇକେଲରେ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଯାଇକି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ସହିତ ସିଧା କଥା ହୋଇକି ତାଙ୍କ ସୁଖ ଦୁଃଖକୁ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଜନ ଡିଟ୍ର ପରିକଳ୍ପନା ଏଇଥିପାଇଁ ଥିଲା ଘଟଣା ଦୁର୍ଘଟଣା ଭିତରେ ବାଦ ପ୍ରତିବାଦ ଭିତରେ ରାଜନୀତି ଅପରାଧ ବ୍ୟବସାୟ ଖେଳ ଇଏ ଚିରାଚରିତ ନ୍ୟୁଜ୍ କଭରେଜ୍ ବାହାରେ ସାଧାରଣ ଲୋକଙ୍କ କଥାକୁ ଯେଉଁ ସାଧାରଣ ଲୋକଙ୍କ ପାଖରେ ଗଣମାଧ୍ୟମ କେବେ ପହଞ୍ଚିନି ଜନ ଅଡ଼ିଟର ଟିମ୍ କୋଡ଼ିଏ କିଲୋମିଟର ମୋଟରସାଇକେଲ ଚଲେଇବା ପରେ ଦଶ କିଲୋମିଟର କୋଡ଼ିଏ କିଲୋମିଟର ପାଦରେ ଚାଲିକି ଯାଇକି ଲୋକମାନଙ୍କର ସୁଖ ଦୁଃଖକୁ ଅଙ୍ଗେ ନିଭେଇକି ସେଇମାନଙ୍କ ସାଙ୍ଗରେ ଖାଇକି ସେଇମାନଙ୍କ କଥାକୁ ଲୋକମାନଙ୍କ ପାଖରେ ନେବାର ପ୍ରତିବଦ୍ଧତାର ଅନ୍ୟ ନାଁ ହେଲା ଜନଅଡ଼ିଟ୍ ଅର୍ଗସର ଘୋଷବାକ୍ୟ ହେଉଛି ଅର୍ଗସ୍ ସବୁବେଳେ ସତ୍ୟର ସନ୍ଧାନରେ ଆଉ ସବୁବେଳେ ଲୋକଙ୍କ ସାଥିରେ ଜନ ଅଡ଼ିଟ୍ ଅର୍ଗସ୍ର ବିଚାରଧାରାକୁ ପ୍ରତିଫଳିତ ହିଁ କରୁଛି ଶହେ ଏକାବନତମ ଅଧ୍ୟାୟ ଯେତେବେଳେ ବାଜୁଛି ସେତେବେଳେ ସତରୂପା ସାମନ୍ତରାୟ ଏବଂ ତାଙ୍କର ପୁରା ଟିମ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅପେକ୍ଷା ରଖୁଛି ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ଶହେ ଏକାବନ ଏପିସୋଡ଼ ବିନା ରିପିଟ୍ରେ ଚଲେଇ ପାରିଛନ୍ତି ଖରା ବର୍ଷା ସୁବିଧା ଅସୁବିଧା ସବୁକୁ ସାମ୍ନା କରିକି ଆଗାମୀ ଦିନରେ ଜନଅଡ଼ିଟ୍କୁ শার জনভাবনার জনআন্দোলন পরিণত করবে এই অপেক্ষা এবং বিশ্বাস রাখি আউথে অভিনন্দন জড়াও যদি আপনার আম ভিডিওটি ভাল লাগিলা তে আমল লাইয়ার ও সবসক্রাইব করা জমা বি ভুলো না